नमस्कार अगस्त अपडेट को स्वागत करुछ म कुष्मिता प्रथम नजर पर कबा हेडलाइंस पर मालकानगिरी स्वाभिमान अंचल रे माओ योजना पंड विपुल परिमाण माओ सामग्री जबत कला सुरक्षा बाहिनी 1000 जीवंत गुड़ी आईडीओ टिफिन बोमा सह माओ केट जबत घटना स्थल रु दुई माओवादी फेरार नवंबर 1 रु खरीफ धान संग्रह 2020-21 रे खरीफ एवं रबी रे 71 लाख मेट्रिक टन धान संग्रह पई लाख 2.5 लाख रु अधिक चासी करछन ऑनलाइन रे पंजीकरण आसंदा मार्च 31 तारीख जे चलिबो धान संग्रह महांगा रे मंत्री प्रताप जेना को फतवा वोट नाही बोली रास्ता नाही 15 वर्ष धरी प्रत्याखित हेबा परे निजे रास्ता तयारी करले जसुआपुर ग्रामवासी निजे पॉकेट खर्च रे मोरम पकाई तयारी करले रास्ता ভোট পূর্ব তীর্তল তাঁতিলে জনতা নেতা কড়া চেতাবনী রাস্তা নাই তো ভোট নাই গোপালপুর সমেত বিভিন্ন অঞ্চলবাসী ভোট বর্জন নিষ্পতি পুরী ব্লু ফ্লাগ বিচ রে পর্যটক নিখোঁজ ঘটনা উদ্ধার হল যুবক মৃতদেহ গতকাল গাধোই বেড়ে ভাসি যাই যুবক জনক বিহার উপনির্বাচন প্রথম পর্যায়ে ভোটিং আরম্ভ কোভিড কটকণারে 16 জেলার 61টি নির্বাচন মণ্ডলী চালিছে মতদান মধ্যাহ্ন গোটে সুদ্ধা 18% পোলিং বর্ষ শেষ পূর্ব বসিব বিধানসভা বিধি অনুসারে বর্ষকরে 60 দিন কার্য দিবস রাজ্যপাল নিষ্পতি অপেক্ষা নিষ্পতি পরে প্রস্তুত হব 40 দিনিয়া ক্যালেন্ডর সহ অধিবেশন বাচস্পতি সূর্যনারায়ণ পাত্র সূচনা রাজ্যের 24 ঘণ্টায় 1540 পজিটিভ চিহ্নট কোয়ারেন্টিন টু 886 স্থানীয় সংক্রমিত 654 পুণি বার মুন্ড নেলা মহামারী খোর্ধা ঝারসুগুড়া নয়াপড়ার 2 জন লেখায় মৃত মন্দির ন খোলিবা প্রসঙ্গ রাজ্যের পুণি রাজ্যব্যাপী সেবায়ত সংঘর শান্তিপূর্ণ প্রতিবাদ পুরী শ্রীমন্দির সম্মুখে সেবায়তঙ্ক ধারণা সেপটে ভুবনেশ্বর ঝাড়েশ্বরী মন্দির আগে প্রতিবাদ জনাইলে সেবাদী এবং ওড়িশা ছাড়িলা মৌসুমী ওড়িশা সহ পুরা দেশর বিদায় নেলা দক্ষিণ পশ্চিম মৌসুমী বায়ু 2 দিন পূর্বর অধা রাজ্যর বিদায় নেইথিলা মনসুন বর্তমান নজর পকাইবা সম্পূর্ণ খবর উপরে স্বাভিমান অঞ্চলরে বিপুল পরিমাণর মাও সামগ্রী জবত করছন্তি সুরক্ষা বাহিনী গুণা মামুড়ি গ্রাম জঙ্গলরে 1000 জীবন্ত গুড়ি 1 আইডি বোমা টিফিন বোমা মাও কিট জবত করছি সুরক্ষা বাহিনী মাও নেত্রী অরুণা এবং মাও নেতা জগন ঘটনাস্থলর ফেরার হয়ে যাই 2 দিন ধরে স্বাভিমান অঞ্চলরে ডিভিএফ এবং এসওজি জবান দ্বারা স্বাভিমান অঞ্চলে কম্বিং অপরেশন জারি রয়েছে চলিত বর্ষ খরিফ ধান সংগ্রহ নভেম্বর 1 তারিখর মার্চ 31 তারিখ মধ্যে হব চলিত বর্ষ 2.5 লক্ষর অধিক চাষী অনলাইনে পঞ্জীকরণ করাইছেন 2020-21 খরিফ এবং রবির 71 মেট্রিক টন ধান সংগ্রহ পাই লক্ষ্য ধার্য করা যাইছি ফি পাস ব্যবস্থায় যা ত্রুটি পরিলক্ষিত হয়েছিল সে সবুর সমাধান করাইছি কিছু অসুবিধা হব তখন সমাধান পাই কুহাযাই তবে নির্দেশ দিয়াযাই খরিফ ধান সংগ্রহ যোগাড় মন্ত্রী অধ্যক্ষতার বসিবা বেড়ে সমীক্ষা বৈঠক এতে সমস্ত জেলাপাল মানে উপস্থিত রয়েছে ଆପଣମାନେ ଜାଣିଛନ୍ତି ଯେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ ପ୍ରତିବର୍ଷ ଭଳି ଏ ବର୍ଷ ଆରମ୍ଭ ହେବ ଆମର ନଭେମ୍ବର 1ରୁ ଏବଂ ସେଇଟା ମାର୍ଚ୍ଚ 31 ଯାକେ ଚାଲିବ ତେଣୁ ତା'ର ପ୍ରିପାରେଟୋରୀ କାମ ଯାହା ଅଛି ସେ ଅନୁସାରେ କେଉଁ ଜିଲ୍ଲାମାନେ କେଉଁ ଭଳିଆ ପ୍ରସ୍ତୁତ ହୋଇଛନ୍ତି ଏବଂ ଆମର ଯାହା ଇନଷ୍ଟ୍ରକ୍ସନ୍ ଅଛି ସେଥିରେ ତାଙ୍କର ଯଦି କିଛି ଡାଉଟ୍ ଥାଏ କିଛି ସନ୍ଦେହ ଥାଏ ସେ ଜିଲ୍ଲାପାଳମାନେ ସେଇଟା କ୍ଲାରିଫାଏ କରିବାର ଗୋଟେ ସୁଯୋଗ ଥିଲା ତା ଛଡ଼ା ଆମର ଡିପାର୍ଟମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ମାନ୍ୟବର ମନ୍ତ୍ରୀ ତାଙ୍କର ଯାହା ନିର୍ଦ୍ଦେଶ ଦେବା କଥା ସିଏ ସେସବୁ ଆଜି ଦେଇଛନ୍ତି ଟାର୍ଗେଟ୍ ଧାନ ଟାର୍ଗେଟ୍ ଆମେ ରଖିଛୁ ଏଥର ଖରିଫ ରବିରେ 2020-21 71 ମିଲିୟନ୍ ଟନ୍ ଧାନ তবে অধিক আলোচনা করা বর্তমান প্রতিনিধি দিব্যজ্যোতি মহান্তি ফোন লাইন মাধ্যমে যোড়ি হয়েছেন তবে দিব্য জানিয়া চাহিদা চলিত বর্ষ খরিফ ধান সংগ্রহ পাই তারিখ ধার্য করা সারি চলিত বর্ষর কোন সব লক্ষ্য ধার্য করা যাই দেখুন নিশ্চিত ভাবে কুস্মিতা আপন জানিছেন প্রত্যেক বর্ষ গোটিয়ে ধার্য করা যায় কেতে পরিমাণ ধান সরকার কিনবে তার গোটে নির্দিষ্ট পর্যায়কে ধার্য করা যায় এবং গতকালি মধ্য চিফ সেক্রেটারি গোটে বৈঠক ডাকিছিলে ସବୁ ଜିଲ୍ଲାପାଳ ମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ଆଜି ନିଜେ ମନ୍ତ୍ରୀ ସବୁ ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଖରିଫ ଋତୁରେ ଧାନ କ୍ରୟ କରାଯିବ ଏବଂ ଯାହା ରହିଛି 2000
କୋଡିଏ ଏକୋଇଶ ଆର୍ଥିକ ବର୍ଷରେ ପ୍ରାୟ 70,000 ମେଟ୍ରିକ ଟନ୍ ଧାନ କିଣାଯିବ ଏବଂ ତନ୍ମଧ୍ୟରୁ ଯଦି ମନ୍ତ୍ରୀ ଚାହିଁବେ ଯୋଉ ରହିଛି ପରିସୀମା ରହିଛି ତାକୁ ବଢାଇ ପାରିବେ ଏବଂ ଆପଣ ଜାଣିଛନ୍ତି ଯାହା ବିଭାଗୀୟ ସୂଚନା ଅଛି ଚଳିତ ବର୍ଷ ଖରିଫ ଋତୁ ପାଇଁ କେବଳ 250,000 ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଯୋଉ ପୂର୍ବ ଯାହା ରେକର୍ଡ ଥିଲା ପୂର୍ବରୁ ପାଖାପାଖି 14 ଲକ୍ଷ 12 ଲକ୍ଷ 14 ଲକ୍ଷ ଲୋକ ଯେଉଁମାନେ ଆପ୍ଲାଏ କରିଥିଲେ ଧାନ ବିକିବା ପାଇଁ ବର୍ତ୍ତମାନ ଏହା 250,000 ବଢିଯାଇଛି ଅର୍ଥାତ୍ ଆପଣ ଜାଣିପାରୁଛନ୍ତି ଏଥିରୁ ଚାଷୀମାନଙ୍କ ଭିତରେ ଆଗ୍ରହ ବଢୁଛି ଚାଷୀମାନେ ବର୍ତ୍ତମାନ ଅଧିକରୁ ଅଧିକ ଡିମାଣ୍ଡିଂ କରୁଛନ୍ତି ମଣ୍ଡି ବ୍ୟବସ୍ଥା ସହ ଯୋଡ଼ିବା ପାଇଁ ଏବଂ ଯେହେତୁ ନୂଆ କୃଷି ନୀତି ଆସିଛି ଏବଂ ଯେଉଁ ନୂଆ କୃଷି ନୀତିର ଯୋଉ ନୂଆ ପଲିସି ଚେଞ୍ଜ ହୋଇଛି ସେଥିରେ ଚାଷୀମାନେ ଯୋଡ଼ିବାକୁ ଚାହୁଁଛନ୍ତି ଯେଉଁପାଇଁ ବର୍ତ୍ତମାନ 14 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଆପ୍ଲାଏ କରିସାରିଲେଣି ଏହି ବ୍ୟବସ୍ଥା ଯୋଡ଼ିବା ପାଇଁ ତ କେଉଁ ନା କେଉଁଠି ରାଜ୍ୟ ସରକାର ସେସବୁ ବ୍ୟବସ୍ଥାକୁ ସୁଧାର ଆଣିବାକୁ ପଡିବ କାରଣ ଯେଉଁ ସରକାର କହୁଛନ୍ତି ଯେ ଅନଲାଇନ୍ ବ୍ୟବସ୍ଥାକୁ ଆଉ ଟିକେ ସରଳୀକୃତ କରାଯାଇଛି ପୂର୍ବରୁ ଆପଣ ଦେଖିବେ ଗତ ବର୍ଷ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଲେ ଚାଷୀମାନେ ସେମାନେ ଟୋକନ ବ୍ୟବସ୍ଥା କଣ ଜାଣିପାରିଲେନି ଏବଂ ଟୋକନ କରିକି ମଧ୍ୟ ଅନେକ ଚାଷୀଙ୍କୁ ମଣ୍ଡିରେ ସେମାନେ ଧାନ ବିକି ପାରିଲେ ନାହିଁ ଏଭଳି ଯୋଉ ତ୍ରୁଟି ଦେଖାଗଲା ବିଭିନ୍ନ ଜାଗାରେ ଇଣ୍ଟରନେଟ୍ର ଅସୁବିଧା ଥିଲା ତା ସହିତ ଅନେକ ଜାଗାରେ ଯୋଉ ଅଧିକାରୀ ମାନେ ରହିଲେ ସେମାନେ ମଧ୍ୟ କିଛିଟା ତ୍ରୁଟି ଅବଲମ୍ବନ କଲେ ଯେଉଁପାଇଁ ଚାଷୀମାନେ ସିଧାସଳଖ ହଇରାଣ ହରକତ ହେଲେ ତ ତାକୁ ସରକାର କିଭଳି ଭାବେ ସରଳୀକୃତ କରିବେ ଏବଂ ସେ ଦିଗରେ ଅଧିକରୁ ଅଧିକ ଧ୍ୟାନ ଦେବେ ତାପରେ ବର୍ତ୍ତମାନ ଚିନ୍ତା ପ୍ରକଟ କରିବା ଆବଶ୍ୟକ ରହିଛି କାରଣ 15 ଲକ୍ଷ ପାଖାପାଖି 14 ରୁ 15 ଲକ୍ଷ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ତ 15 ଲକ୍ଷ ଲୋକଙ୍କୁ କିଭଳି ଭାବରେ ଏଇ 1.5-2 ମାସ ଭିତରେ ଯାହା କୁହାଯାଉଛି ନଭେମ୍ବର ଡିସେମ୍ବର ଭିତରେ ଧାନ କ୍ରୟ କରାଯିବ ତ ଏତିକି ସମୟ ଭିତରେ କିଭଳି ଭାବରେ ସେମାନେ ଧାନ ବିକି ପାରିବେ ଏବଂ ସେମାନଙ୍କୁ କୌଣସି ସମସ୍ୟା ନ ହବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବା ଆବଶ୍ୟକ ରହିଛି ଯଦିଓ ଗତକାଲି ଚିଫ୍ ସେକ୍ରେଟେରୀ ଗୋଟେ ପ୍ରକାର କନଫର୍ମ କରିଛନ୍ତି ଯଦି କୌଣସି ତ୍ରୁଟି ଦେଖାଯିବ ତାହେଲେ ତାକୁ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ଏବଂ ଯେଉଁମାନେ ରହିଛନ୍ତି କମିଟିର ସଦସ୍ୟମାନେ ସେମାନେ ଚେଷ୍ଟା କରିବେ ତା ସହିତ ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ଅର୍ଥାତ୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରାଯାଇଥିଲା ଧାନ କିଣାରେ ଗତ ବର୍ଷ ଆପଣ ଜାଣିଛନ୍ତି ଚଳିତ ବର୍ଷ ମଧ୍ୟ ଏହାକୁ ଆହୁରି ଦ୍ୱିଗୁଣିତ କରାଯାଇଛି ଅଧିକରୁ ଅଧିକ ସ୍ୱୟଂ ସହାୟକ ମହିଳା ମାନେ ସେମାନେ ଯାଇକି ଲୋକମାନଙ୍କ ପାଖରୁ ଧାନ କିଣିବେ ଯାହାଫଳରେ ଗୋଟିଏ ଏଇ ଯୋଉ ବ୍ୟବସ୍ଥାରେ ସୁଧାର ଆସିବ ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିବ ବୋଲି ସରକାର କହୁଛନ୍ତି କିନ୍ତୁ ଆଗାମୀ ଦିନ ଦେଖିବା ବାକି ରହିଲା ଯେତେବେଳେ ଚାଷୀମାନେ ସେମାନେ ଧାନ ବିକ୍ରି କରିବେ ସେହି ସମୟରେ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେମାନଙ୍କୁ କେତେ ଲାଭଦାୟକ ହେଉଛି ସେମାନଙ୍କ ପାଇଁ ଏହା କେତେ ଭଲ ଦିଗକୁ ସୂଚାଉଛି ବୋଲି ଜଣାପଡିବ ସୁସ୍ମିତା ନିହାତି ଦିବ୍ୟ ଯାହା ଆପଣ କହିଲେ ଆଗାମୀ ସମୟରେ ଜଣାପଡ଼ିବ ବାସ୍ତବିକ ଯେଉଁ ଧାନ ସଂଗ୍ରହର ଲକ୍ଷ୍ୟ ରହିଛି ସେଟା ଚାଷୀଙ୍କ କ୍ଷେତ୍ରରେ କେତେ ଉପଯୋଗ ହୋଇପାରୁଛି ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଧାନ ସଂଗ୍ରହ କରାଯିବ ଚଳିତ ବର୍ଷ 2.5 ଲକ୍ଷରୁ ଅଧିକ ଚାଷୀ ଅନଲାଇନ୍ରେ ପଞ୍ଜୀକରଣ କରିଛନ୍ତି ଆଉ ସେ ପରବର୍ତ୍ତୀ ଖବରକୁ ଗତକାଲି ଢେଙ୍କାନାଳ ମୋଟିଙ୍ଗା ଥାନା କୁରୁଣ୍ଟି ଗ୍ରାମରେ ଜଣେ 12 ବର୍ଷ ନାବାଳିକା ଝିଅର ଝୁଲନ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା ତେବେ ପରିବାର ପକ୍ଷରୁ ଦୁଷ୍କର୍ମ ପରେ ଝିଅକୁ ହତ୍ୟା କରାଯାଇଥିବା ନେଇ ମୋଟାଙ୍ଗା ଥାନାରେ ଏକ ଅଭିଯୋଗ କରାଯାଇଛି ଗତକାଲି ଘରେ କେହି ନଥିବା ସମୟରେ ଏହି ଘଟଣା ଘଟିଥିଲା ତେବେ ଘଟଣାରେ ଘର ମାଲିକ ପରିବାରର ହାତ ଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି ଅଭିଯୋଗ ଅନୁସାରେ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି ଆମେ ଘରେ ନଥିଲୁ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ବାହାରକୁ ଯାଇଥିଲୁ ଆଉ ସାର୍ ମୋର ସନ୍ଦେହଜନକ ହେଉଛି କି ମୋ ଝିଅକୁ କିଛି ଦୁଷ୍କର୍ମ କରିକି ମାନେ ହତ୍ୟା କରାଯାଇଛି ବୋଲି ମୁଁ ସନ୍ଦେହ ଆଜ୍ଞା ହେଉଛି ତେଣୁ ମୁଁ ଚାହୁଁଛି ମୋତେ ଆଜ୍ଞା ନ୍ୟାୟ ମିଳୁ ଆଉ ଦୋଷୀ ଉପଯୁକ୍ତ ଦଣ୍ଡ ମିଳୁ ଯାହାଫଳରେ ଆଜ୍ଞା ମୁଁ ଶାନ୍ତି ପାଇବି ଆଜ୍ଞା ସନ୍ଦେହ କରୁଛି କ'ଣ କି ଘରବାଲା ମୋତେ ଆଜିକି 6-7 ମାସ ହେଲା କହୁଥିଲା ଘର ଛାଡ଼େ ବୋଲି ମୁଁ ଆଜ୍ଞା କହିଲି ଲକଡାଉନ୍ ମୋତେ ପଇସାପତ୍ର ପାଇନି ମୁଁ ଗରିବ ଲୋକ ପଇସାପତ୍ର ପାଇଲେ ଆଜ୍ଞା ମୁଁ ସବୁ ପଇସା ଦେଇକି ଆଜ୍ଞା ମୁଁ ଘର ଛାଡ଼ିବି ତେଣୁ ମୋତେ ସେ କହିଲେ ଇମିଡ଼ିଏଟ୍ ଘର ଛାଡ଼ ମୋତେ ମୁଁ ଦେଖିନେବି ଘରର ଅନ୍ଦର ଉପରେ ଆମ ଡାଉଟ୍ ବିଶେଷ ରହୁଛି ଆଜ୍ଞା ସେ ପରବର୍ତ୍ତୀ ଖବରକୁ ରାସ୍ତା ନାହିଁ ତ ଭୋଟ୍ ନାହିଁ ଏହାର ପ୍ରତିବାଦରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋପାଳପୁର ସମେତ ଅନ୍ୟାନ୍ୟ ଅଞ୍ଚଳ ଲୋକମାନେ ଭୋଟ୍ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି ବାରମ୍ବାର ନେତାମାନେ ଏଠିକି ଆସି କେବଳ ପ୍ରତିଶ୍ରୁତି ଦେଇଥାନ୍ତି ମାତ୍ର ପ୍ରତିଶ୍ରୁତି ରକ୍ଷା କରୁନଥିବାରୁ ଲୋକମାନେ ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରତାପ ଜେନାଙ୍କ ଫତୱା ଭୋଟ୍ ନାହିଁ ତ ରାସ୍ତା କାମ ନାହିଁ ଏମିତି ଅଘୋଷିତ ନିର୍ଦ୍ଦେଶ ଜାରି କରି ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଆଉ ପ୍ରତାପଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ଶେଷରେ ମନ୍ତ୍ରୀ ଓ ପ୍ରଶାସନଠାରୁ ନିରାଶ ହେବା ପରେ ନିଜ ପକେଟ୍ ଅର୍ଥରେ ରାସ୍ତା କାମ କରିଛନ୍ତି ମହାଙ୍ଗାବାସୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ଫତୱା ଜାରି କରି ଚର୍ଚ୍ଚାରେ ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀରେ ଚଳାଇଛନ୍ତି ହିଟଲରୀ ଶାସନ
ବିକାଶକୁ ନେଇ କରୁଛନ୍ତି ରାଜନୀତି। ଦୁଃଖ ଶୁଣିବା ବଦଳରେ ଲୋକଙ୍କୁ କଷ୍ଟ ଦେଉଛନ୍ତି ଖୋଦ ମନ୍ତ୍ରୀ ତଥା ମହାଙ୍ଗା ବିଧାୟକ ପ୍ରତାପ ଜେନା। ପ୍ରତାପଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ଲୋକେ। ରାସ୍ତା ଖଣ୍ଡେ ପାଇଁ 15 ବର୍ଷ ହେଲା ମନ୍ତ୍ରୀଙ୍କ ନିକଟରେ ଗୁହାରି କରି ମଧ୍ୟ ନିରାଶ ହୋଇଛନ୍ତି ଲୋକେ। ଆଉ ମନ୍ତ୍ରୀଙ୍କର ଗୋଟିଏ କଥା, ଭୋଟ ନାହିଁ ତ ରାସ୍ତା ନାହିଁ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ମନ୍ତ୍ରୀ ଓ ପ୍ରଶାସନ ଠାରୁ ନିରାଶ ହେବା ପରେ କେମିତି ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। ମହିଳା ଓ ପୁରୁଷ ଏକାଠି ହୋଇ ତିଆରି କରୁଛନ୍ତି ରାସ୍ତା, ପ୍ରଶାସନ ଶୁଣିଲାନି। ଶେଷରେ ବାଧ୍ୟ ହୋଇ ଲୋକେ ନିଜ ହାତରେ ନିଜେ କଲେ ରାସ୍ତା କାମ। ଆଜ୍ଞା, ପ୍ରଶାସନକୁ ମନ୍ତ୍ରୀକି ଆମେ 3 ବାର ଅଭିଯୋଗ କଲୁ ଡାକ ବଙ୍ଗଳାରେ। ଆମେ 300 ଲୋକ ସ୍ତ୍ରୀ ଲୋକ ଯାଇଥିଲୁ। ମନ୍ତ୍ରୀ କହିଲେ ଯେ ଆମକୁ ମୋତେ ଭୋଟ ଦେଇନା, ଆମ ତମର ଆମେ କିଛି ରାସ୍ତା କାମ କରିବୁ ନାହିଁ, ଡାଇରେକ୍ଟ ମନା କଲେ। 3 ବାର ବି ମନ୍ତ୍ରୀଙ୍କୁ ଆମେ ଅଭିଯୋଗ କଲୁ, ଯାହା ହେଇଯାଇଛି ଆପଣ ଆମକୁ ଟିକେ ସୁବିଧା ଦିଅନ୍ତୁ। ସେ କହିଲେ ଯେ ଆମେ ରାସ୍ତା ଦେବୁ ନାହିଁ। ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଏଇ ଅବସ୍ଥା ଆମର ଦେଖି ଯଦି ତାଙ୍କର ଉଦ୍ବୋଧ ହୁଏ ଯେ ନା ପ୍ରକୃତ ସେ ରାସ୍ତାର ପ୍ରୟୋଜନ ଅଛି ଏବଂ ମେଡ଼ିକାଲ, ଥାନା, ପୋଷ୍ଟ ଅଫିସ୍ ସବୁ ପ୍ରକାର ଅସୁବିଧା, ଏଇ ମେନ୍ ରାସ୍ତା ଏଇଟା ସ୍କୁଲ କଲେଜ ସବୁ ରହିଛି, ପିଲା ଏତେ ଅସୁବିଧାରେ ଭୋଗୁଛନ୍ତି, ଯଦି ତାଙ୍କ ଉଦ୍ବୋଧ ହୁଏ ଏଇଟା କଲେ ଗ୍ରାମବାସୀମାନେ ଉପକୃତ ହେବେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର ଯଶୁଆରପୁର ଗ୍ରାମ। ଏହି ପଞ୍ଚାୟତର 9 ନମ୍ବର ୱାର୍ଡରୁ ଆରମ୍ଭ ହୋଇ 8 ନମ୍ବର ୱାର୍ଡ ଦେଇ ଯାଇଥିବା ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଟିକିଏ ବର୍ଷାରେ ରାସ୍ତା ପୁରା ବେହାଲ। ପ୍ରଶାସନିକ ସ୍ତରରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରି ହତାଶ। ଏହି ରାସ୍ତା ଡାକ୍ତରଖାନା, ପୋଷ୍ଟ ଅଫିସ, ଥାନା ଯିବାକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତା କାମ ନ କରାଯିବାକୁ ନେଇ ଲୋକଙ୍କ ମନରେ ପ୍ରକାଶ ପାଇଛି ଅସନ୍ତୋଷ। ଆମେ ବିଭିନ୍ନ ପ୍ରକାର ପ୍ରଶାସନ ଏବଂ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନାଙ୍କୁ ଆପ୍ଲିକେସନ 3 ଥର ଦେଇଛୁ ଏବଂ ଗୌଡ଼ୁପଡ଼ା ଆଇବିରେ ଆମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଯୁବକ ଭାଇ ବନ୍ଧୁମାନେ ସମସ୍ତେ ଯାଇଥିଲେ, ଭେଟ ହୋଇଥିଲେ, କିନ୍ତୁ ଭୋଟ ନାହିଁ ବୋଲି ଏ ରୋଡ଼ ହେଇପାରିବନି ବୋଲି ଏଇଭଳି ପ୍ରତି କଥା କହି ଆମକୁ ଫେରାଇ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଭୁବନେଶ୍ୱର ବାସଭବନରୁ ମଧ୍ୟ ଦେଖା କରିଥିଲେ। ସେ ଏଇ କଥା ସମାନ କଥା କହିକି ଆମକୁ ଫେରାଇ ଦେଇଥିଲେ। ତେଣୁକରି ଆମେ ବାଧ୍ୟ ହୋଇ ଏଇ ରାସ୍ତା ଅସୁବିଧା ହେବାରୁ ଆମ ଯୁବ ବନ୍ଧୁମାନେ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀର କିଛି ମହିଳାମାନେ ପଇସା କଲେକ୍ସନ୍ କରି ନିଜ ହାତରୁ ଆଜି ଏ ରୋଡ଼ଟି ମରାମତି ଆମେ କରୁଛୁ। ପାଖି 4 ଦିନ ହେଲା କାମ ଚାଲିଛି, 20 ବର୍ଷ ହେଲା ପାଖାପାଖି ଏ ଗାଁରେ ମାନେ ଏଠି ରାସ୍ତା କାମ ହେଇନି। ସରକାରଙ୍କର ଯେ ପ୍ରତିନିଧି ଅଛନ୍ତି ମନ୍ତ୍ରୀ ମହୋଦୟ, ତାଙ୍କୁ ଅନୁରୋଧ କରାହେଇଥିଲା, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପ୍ରତିଶ୍ରୁତି ଗୁଡ଼ିକ ସବୁ ପ୍ରତାରଣାରେ ଗଲା, ଆଉ କିଛି ଲାଭ ହେଲାନି। ତେଣୁ ଲାଷ୍ଟକୁ ସମସ୍ତେ ଆମେ ଏ ସମୟରେ ଆମର ଯେତିକି ସଖ୍ୟ ଆମେ ସେତିକି ପଇସା ଆଦାୟ କରି ବର୍ତ୍ତମାନ ମରମ ପକାଉଛୁ, କିନ୍ତୁ ଇଏ ଆଜ୍ଞା ସମୁଦ୍ରକୁ ଶଙ୍ଖେ ଭଳି। ଆମେ ଚାହୁଁଛୁ ରାସ୍ତାର ଭଲ ମରାମତି ହେଉ, ପିଛୁ ହେଉ, ଆମର ଗମନାଗମନ ସୁବିଧା ହେଉ। ସମସ୍ତେ ନିଷ୍ଠାର ସହ ଲାଗି ପଡ଼ିଛନ୍ତି ନିଜ ଗାଁ ରାସ୍ତାକୁ ସଜାଡ଼ିବା ପାଇଁ। ନାଲି ମାଟି ପକାଇ ରାସ୍ତା ସିନା ସମାନ କରିଦେବେ, ହେଲେ ଏ ରାସ୍ତା କେତେ ଦିନ ଯିବ? ତେଣୁ ସେମାନେ ପୁନର୍ବାର ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ଏହି ରାସ୍ତାକୁ ପିଚୁ କରାଯାଉ। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ସେ କହିଛନ୍ତି ଯେ ଏହି ରାସ୍ତାକୁ ମନରେଗା ସ୍କିମରେ ଦିଆଯାଇଛି, ଆପ୍ରୁଭ୍ ହେଲା ପରେ ନାଲି ମାଟି କାମ ହେବ ଏବଂ ପିଚୁ ପାଇଁ ମଧ୍ୟ ଆକ୍ସନ ପ୍ଲାନରେ ଦିଆଯାଇଛି, ହେଲେ ବ୍ଲକରେ ଆପ୍ରୁଭ୍ ହୋଇନି। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଚେଷ୍ଟା କରିବା ପାଇଁ ଆମେ ଲେଖିକି ଦେଇଛୁ PMG ଛଅରେ ତାକୁ ସମ୍ପୃକ୍ତ ସଂଯୁକ୍ତ କରିବା ପାଇଁ, ଯେହେତୁ ଏଇଟା କନେକ୍ଟିଂ ରୋଡ଼, ମାହାଙ୍ଗା R&B ରୋଡ଼, ମାହାଙ୍ଗା କଟିକଟା R&B ରୋଡ଼ ସାଙ୍ଗରେ ଏପଟେ ଆମର ଉତ୍ସଙ୍ଗ ପଲିସାହି ରାସ୍ତାକୁ କନେକ୍ଟିଂ ରୋଡ଼, ଏବେ ବହୁତ ଲୋକ ଯିବା ଆସିବା କରନ୍ତି, ରାତିରେ ବି ପେସେଣ୍ଟଠୁ ଆରମ୍ଭ କରି ସମସ୍ତେ ଯାଆନ୍ତି ଏପଟେ। କିଛି କାମ ନୁହେଁ, ଆପଣ ଯେଉଁ NRGS ପଶିଛି ନାଲି ମାଟି କାମଟା ନିଶ୍ଚିତ କମ୍ପ୍ଲିଟ୍ ହେବ, ଯେଉଁ ଖାଲ କମା ହେଇଛି ତାକୁ ସବୁ ସମାନ କରାହେବ। ପାୱାରଫୁଲ ମିନିଷ୍ଟରଙ୍କ ପାୱାରଫୁଲ ଫତୱା, ଲୋକ ଭୋଗୁଛନ୍ତି କଷ୍ଟ ଆଉ ଭାସ୍ଫଟ ମାରୁଛନ୍ତି ମନ୍ତ୍ରୀ। ମାହାଙ୍ଗାରୁ ଶିବାନୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। ବିହାରରେ କିଏ ମାରିବ ବାଜି, କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା? ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ଦେଖିବା ବିହାର ନିର୍ବାଚନ ସମ୍ପର୍କିତ ଖବର।
ଆଜି ବିହାର ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଛି। 2,14,00,000 ଅଧିକ ଭୋଟର 1,066 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସ୍ଥିର କରିବେ। ବିହାରରେ ମଧ୍ୟାହ୍ନ 12 ସୁଦ୍ଧା 18% ପୋଲିଂ ହୋଇଛି। ତେବେ ବିଜେପି 38 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଜେଡିୟୁ 35, ଆର୍ଜେଡି 42 ଏବଂ କଂଗ୍ରେସ 20 ଆସନରେ ଲଢୁଛି। ସେହିପରି ବାମ ମେଣ୍ଟ 9 ସ୍ଥାନରେ ଭାଗ୍ୟ ପରୀକ୍ଷା କରିଛି। ତେବେ କୋଭିଡ୍ କଟକଣା ଭିତରେ 16 ଜିଲ୍ଲାର 61 ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। କରୋନା ମହାମାରୀ ପରିସ୍ଥିତି ସମୟରେ ଏହି ନିର୍ବାଚନ ଦେଶରେ ପ୍ରଥମ। ଏ ପ୍ରତି ବୁଥରେ ହଜାର ମତଦାତା ଭୋଟ ଦେବେ। 80 ଅଧିକ ବୟସ ଭୋଟରମାନଙ୍କ ପାଇଁ ବିକଳ୍ପ ଭୋଟଦାନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ ବ୍ୟକ୍ତିଙ୍କର ଥର୍ମାଲ୍ ସ୍କ୍ରିନିଂ କରାଯାଉଛି ଏବଂ ପ୍ରତି ମତଦାନ କେନ୍ଦ୍ରରେ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଅଧିକ ଆଲୋଚନା କରିବା ବିହାରରୁ ଆମ ପ୍ରତିନିଧି ଇମ୍ରାନ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଜାଣିବାକୁ ଚାହିଁବା ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି, ତେବେ କିଭଳି ରହିଥିଲା ମାହୋଲ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପୋଲିଂ ଅଛି? ପୁଷ୍ପିତ, ଦେଖନ୍ତୁ ବର୍ତ୍ତମାନ ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଆଜି ଯେହେତୁ 7:30 ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, ଏବଂ ମତଦାନ ପ୍ରକ୍ରିୟା ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଚାଲିଛି। ଯେହେତୁ ଆଜି 61 ଆସନ ପାଇଁ ମତଦାନ ହେଉଛି ଏବଂ 16 ଜିଲ୍ଲାରେ ଏହି ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି 61 ଆସନ ପାଇଁ 1,066 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ 2,14,06,096 ଜଣ ଯେଉଁ ରହିଛନ୍ତି ଭୋଟର ବା ମତଦାତା, ସେମାନେ ମଧ୍ୟ ଭୋଟ ବା ସେମାନେ ମତଦାନ ପାଇଁ ସେମାନେ ମତ ଦେବେ ବା ସାବ୍ୟସ୍ତ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଦିନ 3 ସୁଦ୍ଧା 46.29% ମତଦାନ ବା ଭୋଟ ପୋଲିଂ ହୋଇଛି ବୋଲି ଯାହା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ 9:30 ଦିନ 3 ପର୍ଯ୍ୟନ୍ତ ଯେଉଁ 2,14,06,096 ଜଣ ମତଦାତା ଥିଲେ, ତାଙ୍କ ଭିତରୁ 46.29% କେବଳ ମତଦାତା ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଯଦି ଆମେ କହିପାରିବା ବିହାରରେ ବର୍ତ୍ତମାନ 61 ଆସନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ଆହୁରି 2 ପର୍ଯ୍ୟାୟ ନିର୍ବାଚନ ବାକି ଅଛି। 3 ଏବଂ 7 ଏହି 2 ପର୍ଯ୍ୟାୟରେ ମଧ୍ୟ ଆହୁରି ନିର୍ବାଚନ ହେବାର ବାକି ଅଛି। କିନ୍ତୁ ଆମେ କହିପାରିବା ଯେହେତୁ 243 ଆସନ ପାଇଁ ଏହି ନିର୍ବାଚନ ହେଉଛି, ପୁରାପୁରି ଭାବରେ କଳାକଡ଼ି ଟକ୍କର ହେଉଛି। ଅନ୍ୟପଟେ ଆଜି ଯେହେତୁ 7:30 ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସବୁ ଜାଗାରେ ବିଭିନ୍ନ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଖାସ୍ କରିକି କୋଭିଡ୍ ଗାଇଡ଼ଲାଇନ୍କୁ ପାଳନ କରିକି କିଭଳି ଭାବରେ ମତଦାତାମାନେ ନିଜର ମତ ସାବ୍ୟସ୍ତ କରିବେ ତାକୁ ମଧ୍ୟ ଅଧିକ ଫୋକସ୍ ଦେଇଛି, ଅଧିକ ଗୁରୁତ୍ୱ ଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧିଥିଲେ, ସମସ୍ତଙ୍କୁ ହାତରେ ମାସ୍କ ମଧ୍ୟ ଗ୍ଲୋଭ୍ସ ମଧ୍ୟ ଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧିଥିଲେ, ହାତକୁ ସାନିଟାଇଜ୍ ମଧ୍ୟ କରାଯାଇଛି, ଥର୍ମାଲ୍ ସ୍କ୍ରିନିଂ ମଧ୍ୟ ସେମାନଙ୍କୁ କରାଯାଇଛି। ତାପରେ ସେମାନଙ୍କୁ ଭିତରକୁ ଖରାଯାଉଥିଲା, ସେମାନେ ଯାଇକି ମଧ୍ୟ ନିଜର ମତ ସାବ୍ୟସ୍ତ କରିଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ ବିହାରରେ ଯେହେତୁ ସକାଳ ଯେଉଁ ସମୟ ଦିଆଯାଇଥିଲା ମତଦାନର 7:30-6 ଯାଏ, କିନ୍ତୁ ଆମେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଉପସ୍ଥିତ ଅଛୁ, ମୁଁ କ୍ୟାମେରା ପର୍ସନ ଟୁର୍ଣ୍ଣା ମଣ୍ଡଳଙ୍କୁ ଅନୁରୋଧ କରିବି ସେ ଦେଖାଇବେ ଏଠାକାର ଦୃଶ୍ୟ। ଏ ହେଉଛି ପାଲିଗଞ୍ଜ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଯେଉଁ ସମୟ ଯାହା ନିର୍ଦ୍ଧାରିତ କରାଯାଇଥିଲା ଇଲେକ୍ସନ କମିଶନ ପକ୍ଷରୁ, 7:00-4 ପର୍ଯ୍ୟନ୍ତ ଏଠି ମତଦାନ ପ୍ରକ୍ରିୟା ଜାରି ରହିଥିଲା ଏବଂ 4 ପରେ ଏଠି ମତଦାନ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ଯାହା ସମୟ ଦିଆଯାଇଥିଲା ସେ ସମୟ ଭିତରେ ହିଁ ମତଦାନ ପ୍ରକ୍ରିୟା ସରିଛି। ଯାହା ସୂଚନା ମିଳିଛି ଯେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ କିପରି ଭାବରେ ନିର୍ବାଚନ ହେବ ବିହାରରେ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ବୁଥରେ ବିଭିନ୍ନ ଛକରେ କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କୁ ବା କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ସେଠି ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ କରୋନା କୋଭିଡ୍ କଟକଣା ମଧ୍ୟରେ ବା କରୋନା କୋଭିଡ୍ ଗାଇଡ଼ଲାଇନ୍କୁ ଆଧାର କରିକି ବା ପାଳନ କରିକି ଏହି ନିର୍ବାଚନ ବା ଏହି ମତଦାନ ହେଉଛି, ଯାହାକି ସମଗ୍ର ଦେଶରେ ଏହା ହେଉଛି ପ୍ରଥମ ବିଧାନସଭା ନିର୍ବାଚନ ବିହାରରେ ଯେଉଁ ହେଉଛି ବର୍ତ୍ତମାନ ନିର୍ବାଚନ, ଏହା କରୋନା କଟକଣା ବା କୋଭିଡ୍ ଗାଇଡ଼ଲାଇନ୍ ମଧ୍ୟରେ ମଧ୍ୟ ହେଉଛି। ଏବଂ ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ଆମେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛୁ, ସେଠି ଯେହେତୁ ସମୟ ସରିଯାଇଛି ଏବଂ ଡ୍ୟୁଟି ଭ୍ୟାନ୍ ବର୍ତ୍ତମାନ ଥୁଆ ହୋଇଯାଇଛି, ଯେଉଁଠି ଇଭିଏମ୍କୁ ବର୍ତ୍ତମାନ ସିଲ୍ କରାଯାଉଛି ଭିତରେ, ଯେହେତୁ ଭୋଟ୍ ପ୍ରକ୍ରିୟା ସରିଯାଇଛି ଏବଂ ଇଭିଏମ୍କୁ ସୁରକ୍ଷିତ ଭାବରେ ତା'ର ଯେଉଁ ୱେୟାର ହାଉସ୍ ରହିଛି ସେଠି ନେଇକି କିପରି ଭାବରେ ପହଞ୍ଚା ଯାଇପାରିବ ତା'ର ମଧ୍ୟ ବ୍ୟବସ୍ଥା ଏଠି କରାଯାଉଛି। ଏଇ ଯେଉଁ 2 ଭ୍ୟାନ୍ ବର୍ତ୍ତମାନ ଥୁଆ ଯାଇଛି, ଏଇ 2 ଭ୍ୟାନ୍ରେ ବର୍ତ୍ତମାନ ଇଭିଏମ୍କୁ ନେଇକି ତା ସୁରକ୍ଷିତ ସ୍ଥାନକୁ ନେଇକି ପହଞ୍ଚାଇ ଦିଆଯିବ। ଏସ୍କର୍ଟ ଟିମ୍ ବା ତା'ର ଯେଉଁ ଅଛନ୍ତି ଟିମ୍ ଯେଉଁ ରହିଛନ୍ତି, ଖାସ୍ କରିକି ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସେମାନେ ମଧ୍ୟ ଆସିକି ରହିବେ, ଉପସ୍ଥିତ ରହିବେ ଏବଂ ସେମାନେ ମଧ୍ୟ ଏହାକୁ ନେଇକି ଯିବେ। ଅନ୍ୟପଟେ ଯଦି କହିବା ଆଉ କିଛି କିଛି ଅଞ୍ଚଳରେ ଏବେ ବି ମତଦାନ ପ୍ରକ୍ରିୟା ଚାଲିଛି, ଯେହେତୁ ସନ୍ଧ୍ୟା 6 ସମୟ ଦିଆଯାଇଛି, ଆଉ କିଛି କିଛି ସମୟରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ବର୍ତ୍ତମାନ 4 ପର୍ଯ୍ୟନ୍ତ ସମୟ ଦିଆଯାଇଛି, ସେଥିପାଇଁ ଏଠି ମତଦାନ ପ୍ରକ୍ରିୟା ସରିଯାଇଛି। ଅନ୍ୟପଟେ ଯେଉଁ କରୋନା ସଂକ୍ରମିତ ରହିଛନ୍ତି ସେମାନଙ୍କ ପାଇଁ ସମୟ ଦିଆଯାଇଥିଲା 1 ଘଣ୍ଟା, ସେମାନଙ୍କ ପାଇଁ ଅଧିକ ସମୟ ଦିଆଯାଇଛି, ସନ୍ଧ୍ୟା 5:00-6 ଯାଏଁ ସେମାନଙ୍କ ପାଇଁ ସମୟ ଦିଆଯାଇଛି, ଯେଉଁମାନେ କରୋନା ସଂକ୍ରମିତ
ଚାହିଁଛନ୍ତି ସେମାନେ ଆସିକି ଭୋଟ ଦେଇପାରିବେ। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ 2,14,06,696 ଜଣ ମତଦାତା ଥିଲେ, ତାଙ୍କ ଭିତରେ ଯଦି ତିନିଟା ସୁଦ୍ଧା 46.92% ଯଦିଓ ମତଦାନ ହୋଇଛି, ତାହେଲେ ନିହାତି ଭାବରେ ଏହି ମତଦାନଟି ବହୁତ କମ୍ ପ୍ରତିଶତ ହୋଇଛି। କାହିଁକିନା ଯେହେତୁ କରୋନା ସମୟରେ ବର୍ତ୍ତମାନ ଅନେକ ଲୋକ ଭୋଟ ଦେବା ପାଇଁ ଆସୁଛନ୍ତି, କିନ୍ତୁ ଅନେକ ଲୋକ ଭୋଟ ଦେବା ପାଇଁ ଆସୁନାହାନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରିକି ଅନେକ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ନେତା, ସମସ୍ତେ ଯେଉଁ ଭୋଟରମାନଙ୍କୁ, ଖାସ କରିକି ଯେହେତୁ ଏହା ହେଉଛି ବିହାରର ପ୍ରଥମ କରୋନା କଟକଣା ମଧ୍ୟରେ ବା କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ଏହା ପ୍ରଥମ ବିଧାନସଭା ନିର୍ବାଚନ ହେଉଛି, ଏଟା ଗଣତନ୍ତ୍ରର ମହାପର୍ବ ରହିଛି, ସମସ୍ତଙ୍କୁ ଆସିକି ଏଥିରେ ଭାଗ ଦେବା ପାଇଁ ମଧ୍ୟ ସମସ୍ତେ ଅପିଲ୍ କରୁଛନ୍ତି, ନିବେଦନ ମଧ୍ୟ କରୁଛନ୍ତି। ସମସ୍ତେ ଆସିକି ନିଜର ଭାଗ୍ୟ, ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟକୁ ସେମାନେ ନିର୍ଦ୍ଧାରଣ କରିବେ, ନିଜର ମତ ଦ୍ୱାରା ସେମାନେ ସାବ୍ୟସ୍ତ କରିବେ। ଏବଂ ଯେହେତୁ 2 ପର୍ଯ୍ୟାୟରେ ଆହୁରି ନିର୍ବାଚନ ହେବା ପାଇଁ ବାକି ଅଛି, ମତଦାନ ହେବା ପାଇଁ ବାକି ଅଛି, ଏବଂ 10 ଦିନ ଭୋଟ ଗଣତି ହେବ, ଏବଂ ସେଦିନ ଜଣାପଡ଼ିବ କିଏ ମାରିବ ବାଜି, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ବିହାରବାସୀ, ତାହା ଉପରେ ନଜର ରହିବ। କାହିଁକିନା ଆପଣ ଜାଣିଥିବେ, ଯେହେତୁ ମତଦାନ ପୂର୍ବରୁ ବିଭିନ୍ନ ପ୍ରକାରର ନିର୍ବାଚନୀ ପ୍ରଚାର ମଧ୍ୟ ପ୍ରଥମ ପର୍ଯ୍ୟାୟ ପାଇଁ ହୋଇଥିଲା, ସମସ୍ତ ଦଳ ନିଜ ନିଜର ମ୍ୟାନିଫେଷ୍ଟୋ ମଧ୍ୟ ଜାରି କରିସାରିଛନ୍ତି, ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ରୋଜଗାର, ଶିକ୍ଷା, ଚାଷୀ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି। ଏବଂ ଅନ୍ୟପଟେ ଯେଉଁ ଭୋଟରମାନେ ରହିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ସକାଳେ ନେଉଥିଲୁ, ସମସ୍ତେ ସେହି ମୁଦ୍ଦାକୁ ନେଇକି ମଧ୍ୟ ସେମାନେ ଭୋଟ ଦେଉଛନ୍ତି। ତାଙ୍କ ସାମ୍ନାରେ 2 ମୁଦ୍ଦା ରହିଛି, ରୋଜଗାର, ଶିକ୍ଷା ଏବଂ ଚାଷୀ ଏବଂ ବିକାଶ, ଏହି ମୁଦ୍ଦାକୁ ଏବଂ ଏହି ପ୍ରସଙ୍ଗକୁ ସେମାନେ ଆଧାର କରିକି ବର୍ତ୍ତମାନ ଭୋଟ ଦେଉଛନ୍ତି। ତ ଦେଖିବାକୁ ବାକି ରହିଲା 10 ଦିନ କିଏ ବିଜୟ ମୁକୁଟ ପିନ୍ଧୁଛି, କିଏ ବିହାର ବିଧାନସଭାରେ ସରକାର ଗଢ଼ୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ବା ସମଗ୍ର ଦେଶର ମଧ୍ୟ ନଜର ରହିବ। ଏବଂ ଆମେ ମଧ୍ୟ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଆବାସୀଙ୍କୁ ମଧ୍ୟ ଅର୍ଗସ ବାଦ, ଯେହେତୁ ଟିମ୍ ଆମର ଏଠି ପୁରା ଟିକିନିକି ଖବର ଆମେ କଭରେଜ କରୁଛୁ, ବିଭିନ୍ନ ଅପଡେଟ୍ ଦେଉଛୁ ଆମେ, ଯେଉଁ ବିହାର ଇଲେକ୍ସନ୍ ବର୍ତ୍ତମାନ କେମିତି ଚାଲିଛି, ବିହାର ନିର୍ବାଚନ କେମିତି ଚାଲିଛି, ମତଦାନ ପ୍ରକ୍ରିୟା କେମିତି ରହୁଛି, କେମିତି ଏଠାକାର ମାହୋଲ ରହୁଛି, ଆମେ ଅର୍ଗସ ମାଧ୍ୟମରେ ମଧ୍ୟ ଆମ ଦର୍ଶକଙ୍କୁ ଦେଖାଉଛୁ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ 10 ଦିନ କିଏ ବିଜୟ ମୁକୁଟ ପିନ୍ଧୁଛି ଏବଂ ବିହାରରେ କିଏ ସରକାର ଗଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୁସ୍ମିତା ନିହାତି ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ଇମ୍ରାନ କହିଲେ, ଅପେକ୍ଷା 10 ତାରିଖ ଅପେକ୍ଷା, କିନ୍ତୁ ସେହି କ୍ରମରେ ଆଜି ବିହାର ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇସାରିଛି। 6 ଯାଏଁ ଭୋଟିଂ ଦେଇପାରିବେ ମତଦାତାମାନେ, କିନ୍ତୁ ବର୍ତ୍ତମାନ ଆମ ପ୍ରତିନିଧି ଯେଉଁଠାରେ ଅଛନ୍ତି ପାଲିଗଞ୍ଜ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ମତଦାନ ପ୍ରକ୍ରିୟା ବନ୍ଦ ହୋଇସାରିଛି। ତେବେ ଅପେକ୍ଷା ରହିଲା କାହା ମୁଣ୍ଡରେ ସୁନାର କଳସ ଢାଳୁଛନ୍ତି ଜନତା। ଆସେ ପରବର୍ତ୍ତୀ ଖବରକୁ, ଦିନ କେଇଟା ପରେ ତିର୍ତ୍ତୋଲର ଉପନିର୍ବାଚନ, ଏଥିପାଇଁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜୟପୁରଠାରୁ ବାଇକ୍ ରାଲି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 15 ଶାସନରେ ରାଜ୍ୟ ସରକାର ତିର୍ତ୍ତୋଲ ଅଞ୍ଚଳରେ କିଛି ବି ବିକାଶ କରିପାରିନାହାନ୍ତି, ତେଣୁ ତାଙ୍କ ବିଧାୟକ ପ୍ରାର୍ଥୀ ହିମାଂଶୁଙ୍କୁ ଜିତାଇବା ପାଇଁ ସେ ଭୋଟ୍ ଭିକ୍ଷା କରିଛନ୍ତି। ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ବିଧି ଅନୁସାରେ 60 ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ସର୍ବମୋଟ 20 ଗୃହ କାର୍ଯ୍ୟ ଚାଲିଛି। ଡିସେମ୍ବର ପୂର୍ବରୁ ଆଉ 40 ବସିବାକୁ ବାକି ରହିଛି। କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଆମର ବିଧାନସଭା ଆଇନ ଅନୁସାରେ ବିଧାନସଭା 60 ବସିବା କଥା, ତୃତୀୟ ଅଧିବେଶନରେ 13 ବସିଥିଲା, ଅଧିବେଶନରେ 7 ଏହିପରି ଭାବରେ 20 ଅଧିବେଶନ ହୋଇଯାଇଛି, ଆଉ 40 ବସିବାର ଅଛି। ତେଣୁ ଏହି 40 ଅଧିବେଶନ ପାଇଁ ବିଧାନସଭାର କ୍ୟାଲେଣ୍ଡର ତିଆରି ହେବ। ଡିସେମ୍ବର 31 ସୁଦ୍ଧା ବିଧାନସଭାର 43 ବସିବା ହେଉଛି ନିୟମ। ତୃତୀୟ ଅଧିବେଶନରେ 13 ଅଧିବେଶନ ବସିଛି, ଚତୁର୍ଥ ଅଧିବେଶନରେ 7 ବସିଛି। ତେଣୁ ଆଉ ଯେଉଁ 43 ବସିବ, ତା'ର କେଉଁଦିନଠୁ ଆରମ୍ଭ ହେବ, ସେଇ କଥା ମାନ୍ୟବର ରାଜ୍ୟପାଳ ଆଉ ରାଜ୍ୟ ସରକାର ନିଷ୍ପତ୍ତି କରିବେ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ 1540 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 886 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 654 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 285,482 ବୃଦ୍ଧି ପାଇଛି। 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ପୁଣି ବାରମୁଣ୍ଡ ନେଇଛି ମହାମାରୀ। ସମ୍ବଲପୁର ରେଢ଼ାଖୋଲରେ ଶିଶୁ ବିକ୍ରି ଅଭିଯୋଗ। ଗତ 19 ତାରିଖରେ ରେଢ଼ାଖୋଲ ଉପଖଣ୍ଡ ଚାରମାଳ ଥାନା ଅନ୍ତର୍ଗତ କେଉଟି ବାହାଳି ଗ୍ରାମର ଶଙ୍କର କର୍ଣ୍ଣ ଏବଂ ନଳିନୀ କର୍ଣ୍ଣଙ୍କ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଏହାପରେ ଦମ୍ପତି ଶିଶୁଟିକୁ କୁସାପାଲି ଗ୍ରାମର ଲଳିତ ପ୍ରଧାନ ଏବଂ ସୁଷମା ପ୍ରଧାନଙ୍କୁ 15,000 ଟଙ୍କାରେ ବିକ୍ରି କରିଦେଇଥିଲେ। ତେବେ ଗତକାଲି ଚାଇଲ୍ଡ ଲାଇନ୍ ଅଧିକାରୀ ଶିଶୁଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ରେଢ଼ାଖୋଲ ଥାନା ଅଣ୍ଡରେ କୁସାପାଲି ଗ୍ରାମରେ ସେଠି ଲଳିତ ପ୍ରଧାନକୁ ସିଏ ସେଠି ସାର୍ ମାନେ ବିକ୍ରି କରିଦେଇଛି 15,000 ବୋଲି ତା'ର ମାନେ ଯେଉଁ ନଳିନୀ କର୍ଣ୍ଣର ତା'ର ବୟାନ ଅନୁସାରେ ଆମେ ସୂଚନା ପାଇଲୁ ସାର୍। ରେଢ଼ାଖୋଲ ପୋଲିସଙ୍କ ସହାୟତାରେ ଆଜି ଆମେ ବର୍ତ୍ତମାନ ରେଢ଼ାଖୋଲ ଚାଇଲ୍ଡ ଲାଇନ୍ ଆମେ ଶିଶୁକନ୍ୟାକୁ ଉଦ୍ଧାର କରି ଆଉ ଆମେ ଏବେ ଆମର CWC ଶିଶୁ କଲ୍ୟାଣ ସମିତିରେ ଆମେ ଆଜି ହାଜର କରିବୁ। ଆର୍ଗସ୍ ଅପଡେଟ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍। ନମସ୍କାର।